ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବର କ'ଣ। ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଗତ 2 ଦିନ ତଳେ ଯେଉଁ ଭାରତ ନିର୍ବାଚନ ଅଧିକାରୀ ଏକ ପ୍ରେସ୍ ମିଟ୍ କରିଥିଲେ। ଓଡ଼ିଶାରେ ମଧ୍ୟ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ଓଡ଼ିଶାର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ନିର୍ବାଚନ ଅଧିକାରୀ ଗୋଟେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କ ପାଇଁ। ଯଦି ସେମାନେ କିଛି ଭୁଲ କାମ କରନ୍ତି, ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ତ ଏଇଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ନିକୁଞ୍ଜ କୁମାର ଧଳ ସାର୍, ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କ ତରଫରୁ ଗୋଟେ ପ୍ରେସ୍ ବିବୃତ୍ତି ଗତ 2 ଦିନ ତଳେ ପ୍ରକାଶ ପାଇଥିଲା। ସେ ପ୍ରେସ୍ ବିବୃତ୍ତିରେ ସେ ମଧ୍ୟ କହିଛନ୍ତି। ତ ଆସନ୍ତୁ ଦେଖିବା ସେ ପ୍ରେସ୍ ବିବୃତ୍ତିରେ କ'ଣ ଖବର ଥିଲା। ତ ଏଠି ଆପଣ ଦେଖିପାରୁଥିବେ, ମୁଖ୍ୟ ନିର୍ବାଚନ ଅଧିକାରୀ, ଏଠି ଆପଣ ଦେଖିପାରୁଥିବେ, ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ପ୍ରେସ୍ ବିବୃତ୍ତି ହେଇଥିଲା, ଯେଉଁଟା 16/3/2024 ତାରିଖରେ ଗୋଟେ ପ୍ରେସ୍ ବିବୃତ୍ତି କରିଥିଲେ, ଯେଉଁ ଭାରତ ନିର୍ବାଚନ ଆୟୁକ୍ତ 16 ମାର୍ଚ୍ଚ 2024ରେ ରାଜ୍ୟର 21ଟି ଲୋକସଭା ଓ 147 ଯେଉଁ ବିଧାନସଭା ପାଇଁ ଏକାକାଳୀନ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଭାରତ ନିର୍ବାଚନ ଆୟୁକ୍ତ ଅଛନ୍ତି, ଯିଏ କମିଶନ ଅଛନ୍ତି, ନିର୍ବାଚନ କମିଶନ, ସେ 16 ତାରିଖରେ ଓଡ଼ିଶାର 21ଟି ଯେଉଁ ଲୋକସଭା ଅଛି ଏବଂ 147ଟି ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତ ନିର୍ବାଚନ ତାରିଖରେ ମୋଟ ଯେଉଁ ନିର୍ବାଚନକୁ ଯେଉଁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 30 ଜଣ ଜିଲ୍ଲା ନିର୍ବାଚନ ଅଧିକାରୀ ସମେତ 21 ଜଣ ରିଟର୍ଣ୍ଣିଂ ଅଫିସର ବିଧାନସଭା, 131 ଜଣ ରିଟର୍ଣ୍ଣିଂ ଅଫିସର ବିଧାନସଭା, 294 ଜଣ ସହକାରୀ ରିଟର୍ଣ୍ଣିଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି, ତାଲିମ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ସାରା ରାଜ୍ୟରେ ମତଦାନ କେନ୍ଦ୍ର ନିୟୋଜିତ ହେବା ପାଇଁ 2.70 ଲକ୍ଷ ମତଦାନ କର୍ମଚାରୀ, 20% ରିଜର୍ଭ ସମେତଙ୍କୁ ତାଲିମ ଦିଆଯାଉଛି। ପ୍ରତ୍ୟେକ ମତଦାନ କେନ୍ଦ୍ର ଜଣେ ପ୍ରିଜାଇଡ଼ିଂ ଅଫିସର, 5 ଜଣ ପୋଲିଂ ଅଫିସର ଦ୍ୱାରା ମଧ୍ୟ ପରିଚାଳିତ ହେବ। 16 ମାର୍ଚ୍ଚ 24 ତାରିଖ ଦିନ ଭାରତ ନିର୍ବାଚନ ଆୟୁକ୍ତ ଭିଡ଼ିଓ ପ୍ରେସ୍ ନୋଟ୍ ଘୋଷଣା ଅନୁଯାୟୀ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତାହେଲେ ଯେଉଁ ଚାରୋଟି ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ, ଏମିତି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ଯେଉଁ ତାରିଖ ସେଥିରେ ମଧ୍ୟ ଦିଆଯାଇଛି। ଏଠି ଗେଜେଟ୍ ନୋଟିଫିକେସନ୍ ଯେଉଁ ପ୍ରକାଶ ପାଇଛି, ତାର ତାରିଖ ଅଛି, ନାମାଙ୍କନ ପତ୍ର ପାଇଁ ତାରିଖ, ଶେଷ ତାରିଖ, ନାମାଙ୍କନ ଯାଞ୍ଚ ପାଇଁ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମଧ୍ୟ ମତଦାନ ତାରିଖ 13 ତାରିଖ ଚତୁର୍ଥ ପର୍ଯ୍ୟାୟରେ, ପଞ୍ଚମ ପର୍ଯ୍ୟାୟରେ 20 ତାରିଖ, ଷଷ୍ଠ ପର୍ଯ୍ୟାୟରେ 25 ତାରିଖ। କାର୍ଯ୍ୟସୂଚୀ ଯେଉଁ ସପ୍ତମ ପର୍ଯ୍ୟାୟରେ ଅଛି, 1 ତାରିଖ, 1/6/2024ରେ ଅନୁଷ୍ଠିତ ହେବ। ଭୋଟ ଗଣନା 4/6/2024। କେଉଁ ତାରିଖ ପୂର୍ବରୁ ନିର୍ବାଚନ ସମାପ୍ତ ହେବ ନା 6/6/2024 ପୂର୍ବରୁ ନିର୍ବାଚନ ସମାପ୍ତ ହେବ। ଏହିପରି ଭାବରେ ଯେଉଁ କାର୍ଯ୍ୟସୂଚୀ ଓଡ଼ିଶା ନିର୍ବାଚନ ଆୟୁକ୍ତ ଏକ ପ୍ରେସ୍ ମିଟ୍ରେ ତାକୁ ପ୍ରକାଶ କରିଛନ୍ତି, ସେହି ଅନୁସାରେ ଆମେ ଦେଖିବା, ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁ ଆଶା କର୍ମୀମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ମଧ୍ୟ ସୂଚନା ଅଛି। ଯେମିତି ରାଜ୍ୟରେ ଏକ ସ୍ୱଚ୍ଛ, ମୁକ୍ତ ନିର୍ବାଚନ, ଶାନ୍ତିପୂର୍ଣ୍ଣ, ଅଂଶଗ୍ରହଣକାରୀ, ପ୍ରଭାବଶାଳୀ ନିର୍ବାଚନ 2024କୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ହିତାଧିକାରୀଙ୍କ ସକ୍ରିୟ ସହଯୋଗ ମଧ୍ୟ କାମନା କରିଛନ୍ତି। ଏଥିରେ ଆପଣ ଏଇଠି ପଏଣ୍ଟ 2ରେ ମଧ୍ୟ ଦେଖିପାରୁଥିବେ, ପଏଣ୍ଟ 2 ନମ୍ବରରେ ପଏଣ୍ଟରେ ଲେଖା ହେଇଛି ଯେ ସମସ୍ତ ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ସମସ୍ତ ଠିକା ପାରା ୱାର୍କର୍ସ, ସମସ୍ତ ଯେଉଁ ଠିକା ପାରା ୱାର୍କର୍ସ ଅଛନ୍ତି, ଯେଉଁମାନେ ସରକାରୀ ଖଞ୍ଜଣାରୁ, ଯେମିତିକି ଅଙ୍ଗନବାଡ଼ି କର୍ମୀ, ଏଠି ଆପଣ ଦେଖିପାରୁଥିବେ, ଅଙ୍ଗନବାଡ଼ି କର୍ମୀ, କେନ୍ଦ୍ରୀୟ ରିଜର୍ଭ ପୋଲିସ, ଏମ୍ବିକେ ମଧ୍ୟ ଏଥିରେ ଅଛନ୍ତି। ଏ ସମସ୍ତେ ବେତନ ପାଉଛନ୍ତି। ତ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତା ସହିତ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ତା ସହିତ ଏମ୍ବିକେ ଏବଂ ଅନ୍ୟାନ୍ୟ ଯେଉଁ କର୍ମୀ ରହିଲେ, ପାରା ୱାର୍କର୍ସ, ଏ ସମସ୍ତେ ଯେଉଁମାନେ, ଏଠି କ୍ଲିଅରଲି ମେନସନ୍ ଅଛି, ସମସ୍ତେ ଯେଉଁମାନେ ସରକାରୀ ଖଞ୍ଜଣାରୁ ନିଜର ବେତନ ପାଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ନିରପେକ୍ଷତା ବଜାୟ ରଖିବାକୁ ହେବ ଏବଂ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ନିରପେକ୍ଷତା ସୁନିଶ୍ଚିତ କରିବାକୁ ପଡ଼ିବ। ତ ସେମାନଙ୍କ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ସେମାନେ ଯେତେବେଳେ ଇଲେକ୍ସନ୍ ହେବ, ଇଲେକ୍ସନ୍ରେ କୌଣସି ପ୍ରକାର କୌଣସି ପାର୍ଟିକି ବି ସେମାନେ ସମର୍ଥନ କରିବେ ନାହିଁ। ଏଠି କ୍ଲିଅରଲି ମେନସନ୍ ଅଛି। ସେମାନେ ଏଠି ଆପଣ ଦେଖିପାରୁଥିବେ, ପଢ଼ନ୍ତୁ ଯେ ସେମାନେ କୌଣସି ଯେମିତି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ, MBK, ଯେଉଁମାନେ ସରକାରୀ ଖଞ୍ଜଣାରୁ ବେତନ ପାଉଛନ୍ତି, ସରକାରୀ ଖଞ୍ଜଣାରୁ ବେତନ ପାଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ନିରବତା ବଜାୟ ରଖିବାକୁ ହେବ। ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ନିରବତା ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନେ କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରିବେ ନାହିଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ଏଠି କ୍ଲିଅରଲି ମେନସନ୍ ଅଛି, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସେ କୌଣସି ପଲିଟିକାଲ ପାର୍ଟିକି ସମର୍ଥନ କରିବେ ନାହିଁ। ତା ସହିତ ଏଠି ଆପଣ ଦେଖିପାରୁଥିବେ, କୌଣସି ପ୍ରାର୍ଥୀ, ପଲିଟିକାଲ ପାର୍ଟିଙ୍କର ପ୍ରାର୍ଥୀ ହେଉ, ରାଜନୈତିକ ଦଳର ହିତ ପାଇଁ ସେମାନେ କାର୍ଯ୍ୟ କରିବା ଉଚିତ ନୁହେଁ। ଏଠି କ୍ଲିଅରଲି ମେନସନ୍ ଅଛି, ସେମାନେ କୌଣସି ରାଜନୈତିକ ପାର୍ଟି ହେଉ, ପଲିଟିକାଲ ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ପାଇଁ ସମର୍ଥନ କରିବେ ନାହିଁ। ପକ୍ଷପାତ ଆଚରଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, MBK ହୁଅନ୍ତୁ, ଯେଉଁମାନେ ସରକାରୀ ଖଞ୍ଜଣାରୁ ଦରମା ପାଉଛନ୍ତି, ସେମାନେ କୌଣସି ମତରେ ବି କୌଣସି ରାଜନୈତିକ ପ୍ରାର୍ଥୀ ହୁଅନ୍ତୁ, ରାଜନୈତିକ ଦଳ ହିତ ପାଇଁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ସେମାନେ ସମର୍ଥନ କରିବେ ନାହିଁ। ଯଦି ସେମାନେ ସମର୍ଥନ କରିବାର କୌଣସି ବି ସୂଚନା, କୌଣସି ପ୍ରମାଣ ନିର୍ବାଚନ ଅଧିକାରୀ ପାଖରେ ପହଞ୍ଚେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ମଧ୍ୟ ସେମାନେ ଚାକିରି ମଧ୍ୟ ହରାଇ ପାରନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ। ଏଠି ଆପଣ 3 ନମ୍ବର ପଏଣ୍ଟରେ ମଧ୍ୟ ଦେଖୁଥିବେ, RP act ଯେଉଁ ଅଛି 1991ରୁ US 28 କ ଅନୁଯାୟୀ ନିର୍ବାଚନ ପରିଚାଳନା ସହ ଜଡ଼ିତ ସମସ୍ତ ସରକାରୀ କର୍ମଚାରୀଙ୍କୁ ଭାରତ ନିର୍ବାଚନ ଆୟୁକ୍ତଙ୍କ ପ୍ରତିନିଧି ରୂପେ ବିବେଚନା କରାଯାଏ। ତ ସେଥିପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁଲି ଯେ ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ବା MBK ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଲେକ୍ସନ୍ ସମୟରେ, ଇଲେକ୍ସନ୍ ଯେପର୍ଯ୍ୟନ୍ତ ଇଲେକ୍ସନ୍ର ଭୋଟ ଗଣନା ନ ସରି ଯେପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ନ ହୋଇଛି, ସେ ପର୍ଯ୍ୟନ୍ତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ କୌଣସି ରାଜନୈତିକ ଦଳ ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ପାଇଁ ସମର୍ଥନ କରିବେ ନାହିଁ କି ତାଙ୍କ ହିତରେ କୌଣସି କାର୍ଯ୍ୟ କରିବେ ନାହିଁ। ଯଦି କାର୍ଯ୍ୟ କରନ୍ତି, କୌଣସି ସୂତ୍ରରୁ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଅଭିଯୋଗ ଆସେ, ତାହେଲେ ତଦନ୍ତ ହେବ। ତଦନ୍ତରେ ଯଦି ଆପଣ ଧରାପଡ଼ନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣଙ୍କ ଚାକିରି ଚାଲିଯିବ। ଆବଶ୍ୟକ ମତେ ଆପଣଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଏ। ଏଠି ମଧ୍ୟ ଲେଖା ହେଇଛି କେଉଁ ଆକ୍ଟ ଅନୁସାରେ। ତେଣୁକରି ଆଜିର ଥିଲା ଏ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଏବଂ ଆପଣ ମନେ ରଖିବେ ଯେ ନିର୍ବାଚନ ଶେଷ ପର୍ଯ୍ୟନ୍ତ କୌଣସି ବି ପ୍ରକାର କୌଣସି ରାଜନୈତିକ ଦଳକୁ ସମର୍ଥନ କରିବେ ନାହିଁ ଏବଂ କୌଣସି ରାଜନୈତିକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସପକ୍ଷରେ ପ୍ରଚାର କରିବେ ନାହିଁ, ପ୍ରସାର କରିବେ ନାହିଁ, ଲୋକମାନଙ୍କୁ କହିବେ ନାହିଁ, କୌଣସି ପ୍ରକାର ବି ତାଙ୍କୁ ସମର୍ଥନ ଦେବେ ନାହିଁ। ଯଦି ଆପଣ ଏମିତି କିଛି କରନ୍ତି, ମନେକର ଅନ୍ୟ କୌଣସି ପାର୍ଟିର ଲୋକ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ତଦନ୍ତ ହେବ ଏବଂ ତଦନ୍ତ ପରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆପଣଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ତାହେଲେ ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେକାର ଆପଣଙ୍କର ଚାକିରି ମଧ୍ୟ ଯାଇପାରେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆପଣଙ୍କ ଉପରେ ନିଆଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।